କାହିଁକି ମୁଁ ଏମିତି ଛୁଆଙ୍କ ଭଳି ବିହେଭ୍ କରୁଛି ଆଉ ଆମେ କୁଆଡ଼େ ଯାଇଛୁ ଏହା ହିଁ ଭାବୁଛନ୍ତି ନା। ସୋ ହ୍ୟାଲୋ ହାଇ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ୱିଥ୍ ଆନାଦର୍ ମିନି ବ୍ଲଗ୍। ହଠାତ୍ ସକାଳୁ ହଜବେଣ୍ଡଙ୍କର କ'ଣ ମୁଡ୍ ହେଲା କେଜାଣି ମୋତେ କହିଲେ ଆଜି ଆଉ କିଛି ରୋଷେଇ କର ନାହିଁ, ଆମେ ବାହାରକୁ ଲଞ୍ଚ ପାଇଁ ଯିବା। ବାସ୍ ଏଇ ଦୁଇ ପଦ କଥାରେ ମୁଁ ତ ପୁରା ଖୁସି। ଆଉ କାଳ ବିଳମ୍ବ ନ କରି ରେଡ଼ି ହୋଇ ବାହାରି ପଡ଼ିଲୁ ଲଞ୍ଚ ପାଇଁ। ଆଚ୍ଛା, ମୋ ଭଳି ଆପଣମାନେ ବି ବାହାରକୁ ଯିବା ନାଁରେ ଏମିତି ଏକ୍ସାଇଟେଡ଼୍ ହୁଅନ୍ତି ନା ନାହିଁ କହିଲେ? ଭିତରକୁ ଯାଉ ଯାଉ ପ୍ରଥମେ ଆଖି ଆଗରେ ପଡ଼ିଲା ଗୁପଚୁପ୍। ଝିଅମାନଙ୍କର ତ ଗୁପଚୁପ୍ ଅଲ୍ ଟାଇମ୍ ଫେଭରେଟ୍। ସୋ ମୋର ଷ୍ଟାର୍ଟରର ଷ୍ଟାର୍ଟିଂ ହେଲା ଗୁପଚୁପ୍ରୁ। ତାପରେ ଆସିଲା ଷ୍ଟାର୍ଟରର ବର୍ଷା। ଟେବୁଲ୍ ଉପରେ ଲାଗିଲା ଲାଇଭ୍ ଗ୍ରିଲ୍, ସେଥିରେ ପୁଣି ଚିକେନ୍, ମସରୁମ୍, ପନିର, ପ୍ରନ୍ସ, ଫିସ୍ ସବୁ ଏତେ ସାରା ଷ୍ଟାର୍ଟରର ଆଇଟମ୍ ଦେଖିକି କିଏ ବା ଧୈର୍ଯ୍ୟ ଧରି ରହିପାରିବ କହିଲେ? ସୋ ଆମେ 3 ଜଣ ଲାଗି ପଡ଼ିଲୁ ଷ୍ଟାର୍ଟର ସରାଇବାରେ। ଏତେ ମାତ୍ରାରେ ଷ୍ଟାର୍ଟର୍ସ ଖାଇଲୁ ଯେ ମେନ୍ କୋର୍ସ ଆଡ଼କୁ ଯିବା ପାଇଁ ଆଉ କାହାର ବି ଇଚ୍ଛା ନଥିଲା। କିନ୍ତୁ ମଣିଷମାନେ ତ ଲୋଭ, ବିରିୟାନୀକୁ ଦେଖିଲେ କ'ଣ ଛାଡ଼ି ହେବ? ଟିକେ ଟିକେ ଟେଷ୍ଟ କରିବା କହିକି ପ୍ଲେଟ୍ ସଜେଇଦେଲେ। ମେନ୍ କୋର୍ସର ବହୁତ ଗୁଡ଼ିଏ ଆଇଟମ୍ ଭିତରୁ ଆମେ ଆମ ଅନୁସାରେ ଟିକେ ଟିକେ ନେଇଥିଲୁ ଟେଷ୍ଟ ପାଇଁ। ଆଣ୍ଡ ସାଲାଡ଼ ସେକ୍ସନରେ ବି ବହୁତ ସାରା ଅପସନ୍ ଥିଲା, ଯେଉଁଠିକି ମୁଁ ହଜବେଣ୍ଡକୁ କହୁଥିଲି ସେକେ ବାଲା ପିଆଜଟା କେମିତି ଲାଗୁଛି ଟିକେ ଟ୍ରାଏ କର। ଆଉ ଏମିତି ଥିଲା ଆମର କିଛି ପ୍ଲେଟିଂ। ରେଷ୍ଟୁରାଣ୍ଟରେ ଛୁଆଙ୍କ ପାଇଁ କଲରିଂ ବୁକ୍ ଆଉ ରଙ୍ଗ ଦେଇଥିଲେ, କିନ୍ତୁ ଆମ ଘରର ଏଇ ବଡ଼ ଛୁଆମାନଙ୍କୁ ଟିକେ ଦେଖନ୍ତୁ ଏମିତି ସିରିୟସ୍ ହେଇକି ମାଛ ଆଉ ଡଙ୍ଗାରେ ଚିତ୍ର କରୁଛନ୍ତି ଯେମିତିକି ଆଙ୍କର ଏକ୍ଜାମ୍ ଚାଲିଛି। ସେମାନଙ୍କୁ ଦେଖି ମୁଁ ବି କାହିଁକି ପଛରେ ପଡ଼ିବି। ମୁଁ ବି ମୋ ଡଙ୍ଗାରେ ରଙ୍ଗ ଦେଲି ଆଉ ଏଇ କାଠଘୋଡ଼ା ଉପରେ ବସି ଟିକେ ପିଲାଦିନକୁ ଫେରିଗଲି। କେମିତି ହୋଇଛି ମୋ ପେଣ୍ଟିଂ କହିଲେ? ଭଲ ହେଇଛି ନା? ଏତେ ସାରା ମଜାମସ୍ତି ପରେ ଲାଷ୍ଟରେ ଥିଲା ଗୋଲାପ ଜାମୁନ ଆଣ୍ଡ ଆଇସ୍କ୍ରିମ୍ ଆଣ୍ଡ ପେପ୍ସି ଆଇସ୍କ୍ରିମ୍ ଖାଇକି ପୁରା ପିଲାଦିନକୁ ମୁଁ ଫେରି ଯାଇଥିଲି। ପିଲାଦିନର ସବୁ ସ୍ମୃତିକୁ ମନେ ପକାଇ ମୁଁ ତ ବହୁତ ଖୁସି। ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଆମେ ଚାଲିଲୁ ଘରକୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ, ଥ୍ୟାଙ୍କସ୍ ଫର୍ ୱାଚିଂ।